ଠିକ ଅଛି, ମୁଁ ମୋ କଥା କହୁଛି, ସେ 25 ଜଣ ଭିତରୁ ମୁଁ ଜଣେ ଥିଲି। ଠିକ ଅଛି, ମୋର 25 ଫେବୃଆରୀରେ ମୋ ଟେଷ୍ଟ ହେଲା, ମୁଁ ସେଦିନ କଲି। ସେଦିନ ମୋ ସହିତ ଆହୁରି 15-20 ଜଣ ଥିଲେ, ସମସ୍ତଙ୍କ ଟେଷ୍ଟ ହେଲା, ସମସ୍ତଙ୍କ ନେଗେଟିଭ ଆସିଲା, ମୋର ଜଣଙ୍କର ପଜିଟିଭ ଆସିଲା। ଠିକ ଅଛି, ମୋର ପଜିଟିଭ ଆସିଲେ ଡକ୍ଟର କହିଲେ କି ତମର ଷ୍ଟେଜ୍ ଟିକେ କ୍ରିଟିକାଲ ଅଛି, ତ ମୋତେ କହିଲେ କି ମୋତେ ମୋର ମୋର କିଛି ତ ଦେଖିକି ମୋତେ କହିଥିବେ କି ମୋର କଣ୍ଡିସନ କ୍ରିଟିକାଲ ଅଛି। ମୋର ସେ ସମୟରେ ମୋ ଦେହ ଖରାପ, ଆଉ ମୋର ନିଜର ଫିଜିକାଲ କଣ୍ଡିସନ, ମୋର ଟେଷ୍ଟ ରିପୋର୍ଟ ସବୁ ଦେଖିକି କିଛି ତ ଗୋଟେ ଭାବିକିରି ତାଙ୍କେ କହିଥିବେ କି ନାଇଁ ତମକୁ କ୍ୱାରେଣ୍ଟିନ ସେଣ୍ଟର ରଖାହବ, ଆଉ ତମେ ଘରକୁ ନହେଲେ ହୋମ୍ ଆଇସୋଲେସନରେ ରହିବ। ଠିକ ଅଛି, ଯଦି ତମେ ଏଇଠି ରହିବନି, ଯଦି ଘରେ ତମେ ଏକଲା ରହୁଛ, ଠିକ ଅଛି, ଛାଡ଼ ସେସବୁ କଥା। ଯେଉଁ ସେମାନଙ୍କର ନେଗେଟିଭ ଆସିଥିଲା, ହେଲା, ଇଟ୍ ମିନ୍ସ କି ସେମାନଙ୍କର ପଜିଟିଭ, ମୋର ଜଣଙ୍କର ନେଗେଟିଭ ହେଲେ, ଯଦି ଟେଷ୍ଟିଂ କିଟ୍ ସେମିତି ଭୁଲ ଅଛି ତାହେଲେ ସେ ଜିନିଷଟା ହେଇପାରିଥିବେ, ତା କ'ଣ କହୁଛନ୍ତି? ତାପରେ ସେଇଟା ବି ନାହିଁ, ମୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ କେବେ ବି ଭରସା ନାହିଁ। ମୁଁ ମୋ ଘରକୁ ଆସିଲି, ଘର ହେଉଛି ମୋର ସମ୍ବଲପୁର ଡିଷ୍ଟ୍ରିକ୍ଟ ବାହାରେ। ଠିକ ଅଛି, ମୁଁ ଆସିଲି ନିଜ ଘରକୁ, ଆସିଲି ନିଜ ଘରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଟେଷ୍ଟ କରେଇଲି, ମୋର MRI ସ୍କାନ୍ କରେଇଲି, ବ୍ଲଡ୍ ଟେଷ୍ଟ କରେଇଲି, ସବୁ କରେଇଲି। ଠିକ ଅଛି, ମୁଁ ମାନୁଛି ମୋର ସିଭିୟର କୋରୋନା ହେଇନାହିଁ, ଡକ୍ଟର କହିଲେ କି ତମର ସିଭିୟର କୋରୋନା ହେଇନି, ବଟ୍ ମାଇଲ୍ଡ କୋରୋନା, ମାଇଲ୍ଡ କୋଭିଡ ଅଛି ତମ ଭିତରେ, କୋରୋନା ଭାଇରସ୍ ଟିକେ ଅଛି। ଠିକ ଅଛି, ନିଜକୁ ସମ୍ଭାଳିକି ରଖିଦିଅ, ସେସବୁ ମିଛ। ତମେ ଡିକ୍ଲେୟାର କରିଦେବ ନା ଏସବୁ ମାଇଲ୍ଡ ହେଇଯିବ, ମାଇଲ୍ଡ ହେଇଯିବ ନା ତାଙ୍କୁ କରୋନା କ'ଣ ହେଇଛି ନା, ନେଗେଟିଭ କେସ୍ ଗୁଡ଼ା ସେ ଯାକ ପଜିଟିଭ ଡିକ୍ଲେୟାର କରିକି ପରୀକ୍ଷା ପତ୍ର ନ ଦେଇକି କ୍ଲାସ୍କୁ ନ ଯିବା ପାଇଁ ତାଙ୍କର ଗୋଟେ ବାହାନା ଏସବୁ। ଆମର କିଛି କାମ ଧନ୍ଦା ନାହିଁ, ମୁଁ ଘରୁ ଏକଲା ରହିକିରି ଏଠି ଛାତ ଉପରେ ବୁଲିକିରି ମୁଁ ଭିଡ଼ିଓ କରୁଛି, ଘର ଭିତରେ ନ କରିକିରି ମୁଁ ତ ଆଇସୋଲେଟ୍ କରିକି ମୋତେ ଘର ଲୋକ ବାହାରେ ଫିଙ୍ଗି ଦେଇଛନ୍ତି, ଆଉ ମେଡିସିନ ଗୁଡ଼ା ଚଲେଇଛି, MRI ରିପୋର୍ଟ କରିଛି, ବ୍ଲଡ୍ ଟେଷ୍ଟ କରିଛି, ଏତେ ଏତେ ବ୍ଲଡ୍ କାଢ଼ିକି ମୋ ଦେହରୁ ନେଇଗଲେ। ସେସବୁ ମୁଁ ତ ଖାଲି ସ୍କୁଲରୁ କ୍ଲାସ୍ରୁ ବଙ୍କ ମାରିବା ପାଇଁ, ଏକ୍ଜାମ୍ ନ ଦେବା ପାଇଁ ମୁଁ ଏସବୁ ବାହାନା କରୁଛି ନାହିଁ।